ଆସନ୍ତୁ ଆଜି ଆଲୋଚନା କରିବା ରୁଆଧାନ ପାଇଁ ଜମି ପ୍ରସ୍ତୁତି ବିଷୟରେ ଅଣ ଜଳସେଚିତ ଜମିରେ ଶୁଖିଲା ତଳି ଘେରା କରନ୍ତୁ ମାତ୍ର ଜଳ ସେଚନ ଓ ଜଳ ନିଷ୍କାସନର ସୁବିଧା ଥିବା ଉର୍ବର ବାଲିଆ ଓ ଦୋରସା ଜମିରେ କାଦୁଅ ତଳି ଘେରା କରନ୍ତୁ ଦୁଇରୁ ତିନି ଥର ଓଡ଼ ଚାଷ କରି ମାଟି ଗୁଣ୍ଡ କରି ଚାରି ଫୁଟ ଉଚ୍ଚତା ଓ ଆବଶ୍ୟକ ଲମ୍ବାର ତଳି ପଟି ତିଆରି କରନ୍ତୁ ଗ୍ରାମାଞ୍ଚଳରେ মিলিত ভাৱেৰে গ্ৰুপ হৈ তেৰা প্ৰস্তা লাভদায়ক একৰ জমিৰে ৰৈ তিনিশ কোডিয়ে বৰ্গ মিটৰৰ তলিঘেৰা প্ৰস্তুত কৰোঁ তলিঘেৰা কৰিব অধিক অমলখম বিহন একৰ পিছা চৌদ ৰো ষোহ কেজি শংকৰ জাতীয় বিহন একৰ পিছা পাঁচ ৰু ছি ব্যৱহাৰ কৰোঁ কম উৰ্ ঠাই তেৰাৰে প্ৰতী বৰ্গ মিটৰ ছাইট্ৰোজেন তিনি গ্ৰাম ফসফৰস তিনি গ্ৰাম ପୋଟାସିୟମ୍ ପ୍ରୟୋଗ କଲେ ଉନ୍ନତମାନର ତଳି ପ୍ରସ୍ତୁତ ହୋଇଥାଏ ବୁଣାଧାନ ବା ରୁଆ ଧାନ ଚାଷ ହେଉ ବିହନ ବିଶୋଧନ କରିବା ନିହାତି ଆବଶ୍ୟକ ଧାନ ସଫା କରିବା ଏବଂ ଘାସ ମଞ୍ଜିକୁ ଅଲଗା କରିବା ପାଇଁ ଧାନ ବିହନକୁ ଦୁଇ ପ୍ରତିଶତ ଲୁଣ ଦବଣରେ ବୁଡ଼ାଇ ଭାସମାନ ଘାସ ମଞ୍ଜି ଓ ଅଗାଡ଼ି ଧାନକୁ ଅଲଗା କରିଦିଅନ୍ତୁ ଜୈବିକ ବିହନ ବିଶୋଧନ ଭାବେ ବିହନ ବୁଣିବା ପୂର୍ବରୁ ଏକ କେଜି ଧାନ ବିହନକୁ ଦଶ ଗ୍ରାମ ଟାଇକୋଡ଼ମା ଭିଡ଼ିରେ ମିଶାଇ ବ୍ୟବହାର କରନ୍ତୁ ଢିପ ଜମିରେ ଧାନ ବିହନଗୁଡ଼ିକୁ ପନ୍ଦର ସେଣ୍ଟିମିଟର ବ୍ୟବଧାନରେ ସିଡ଼୍ରିଲ୍ ସାହାଯ୍ୟରେ ଧାଡ଼ିକୁ ଧାଡ଼ି ବୁଣି ଦିଅନ୍ତୁ ମଞ୍ଜିଗୁଡ଼ିକ ଚାରିରୁ ଛଅ ସେଣ୍ଟିମିଟର ଗଭୀରତାରେ ବୁଣିବା ଆବଶ୍ୟକ ସିଡ଼୍ରିଲ୍ ସାହାଯ୍ୟରେ ବୁଣିବା ପାଇଁ ଏକର ପ୍ରତି ବାରରୁ ଷୋହଳ କେଜି ବିହନ ବ୍ୟବହାର କରନ୍ତୁ ଖର୍ଚ୍ଚ କମାଇବା ସହିତ ঠিক সময়ৰে ধাড়ীৰে ধান ৰ কাম শেষ কৰিব ধান ৰোপণ যন্ত্ৰৰে ধান ৰ মেট বা গালিচা জাতীয় তলি ঘেৰা প্ৰস্তুত কৰিব আৱশ্যক মধ্যম খালু জমিৰে ৰবাৰ চিৰিছৰু পঁচাছ দিন পূৰ্বিছা বাৰ কেজি ধনিচা মঞ্জি বুণতো বঢ়ি যায় ধনিচা ফচলকু মাটি কাদুকে সময়ত ভাল ভাৱে মিছাই দিয়া যবক্ষাৰ যানৰ উপাদেয়তা বৃদ্ধি পাই ଏହାକୁ ସଠିକ୍ ମାତ୍ରାରେ ଏବଂ ସଠିକ୍ ସମୟରେ ପ୍ରୟୋଗ କରିବା ଉଚିତ